ସମସ୍ତଙ୍କ ଆଚାର ବନା ସରିଲା କି ରହିଛି? ମୁଁ ବି ଆଜି ଏଇ ସବୁ ଆମ୍ବ ବାଡ଼ିରୁ ତୋଳି ଆଣିଛି ଆଚାର ପାଇଁ। ଆମ୍ବକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟିଦେଲି। କଟା ହେଇଥିବା ଆମ୍ବକୁ ଗୋଟେ ପ୍ଲାଷ୍ଟିକ ଜାରରେ ମୁଁ ଢାଳିଦେଲି। ଆମ୍ବକୁ ନରମ ତା ଦେହରେ ଥିବା ପାଣିକୁ ବାହାର କରିବା ପାଇଁ ମୁଁ ଏଥିରେ ଲୁଣ ଓ ହଳଦୀ ଗୁଣ୍ଡ ପକାଉଛି। ଲୁଣ ହଳଦୀ ଯେମିତି ସବୁ ଆମ୍ବରେ ମିଶିଯିବ ସେଥିପାଇଁ ମୁଁ ଢାଙ୍କୁଣି ଦେଇ କିଛି ସମୟ ହଲେଇଲା ପରେ ତାକୁ ମୁଁ ଗୋଟେ ଦିନ ପାଇଁ ଛାଡ଼ିଦେବି। ଗୋଟେ ଦିନ ପରେ ଆମ୍ବର ପରିମାଣ ବି କମିଯାଇଛି, ଆମ୍ବରେ ଥିବା ପାଣି ବି ବାହାରି ଯାଇଛି। ଆମ୍ବକୁ ଭଲ ଭାବରେ ଛାଣି 3-4 ଘଣ୍ଟା ପାଇଁ ଖରାରେ ରଖିଦେବି। ଆମ୍ବ ଶୁଖୁ ଶୁଖୁ ମୁଁ ଏପଟେ ମସଲା ରେଡ଼ି କରୁଛି। ମସଲାରେ ମୁଁ ନେଉଛି କଳା ଧଳା ସୋରିଷ, ପାନମହୁରି, ମେଥି, ଜିରା, ଧଣିଆ, କିଛି ଶୁଖିଲା ଲଙ୍କା ନେଇଛି କାରଣ ଅଲଗା ଅଲଗା ଭାଜିବେ ନହେଲେ କେଉଁଟା ଆଗ ପଛ ଭାଜି ହେବ। ଏହାପରେ ମୁଁ 1/2 ଲିଟର ସୋରିଷ ତେଲରେ ପାନମହୁରି, କଳା ଜିରା, ଲଙ୍କା ଗୁଣ୍ଡ, ହେଙ୍ଗୁ ପକାଇ କିଛି ସମୟ ମିଳେଇ ଦେଲି। ବର୍ଷକର ଆଚାର ବନା ହେଉଛି, ଟିକେ ତ ପରିଶ୍ରମ ଲାଗିବ। ଏପଟେ ଆମ୍ବର ପାଣି ତକ ସବୁ ଶୁଖିଯାଇଛି। ଏହି ଆମ୍ବରେ ମୁଁ 2 ଚାମଚ ବ୍ଲାକ୍ ସଲ୍ଟ ଦେଲି। ଆମ୍ବ ପାଇଁ ରେଡ଼ି ହେଇଥିବା ମସଲାକୁ ଏବେ ଏଥିରେ ମୁଁ ପକାଇ ନେଉଛି। ସବୁ ମସଲାକୁ ମୁଁ ଏକାଥରେ ଦେଉନି, ବାକି ରଖୁଛି ଯେଉଁଟା ପଛରେ ପକାଇବି। ତେଲ ବି ଢାଳି ନେଉଛି। ଭଲ ଭାବରେ ମିଳେଇ ସାରିଲା ପରେ ତା ଉପରେ ପୁଣି ମସଲା ପକାଇକି ଆଉ ଥରେ ତାକୁ ଘାଣ୍ଟି ନେଉଛି। ଘର ସାରା ମହକି ଉଠିଲାଣି। ଆଚାର ମୁଁ ଏହିପରି ଭାବେ ବନାଏ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କେମିତି ବନାନ୍ତି। 7-8 ଦିନ ଖରାରେ ଦେଖେଇଲା ପରେ ଆଚାର ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।